ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୋଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ଜୁନ୍ ମାସ 13 ତାରିଖ ଗୁରୁବାର ଦିନ 2024 ବର୍ଷ। ଆଜିର ଧ୍ୟାନ ହେଉଛି ସିଏ ଜଣେ ପିତା। ଯେପରି ପିତା ନିଜ ସନ୍ତାନମାନଙ୍କୁ ଦୟା କରନ୍ତି, ସେହିପରି ପ୍ରଭୁ ତାଙ୍କୁ ଭୟ କରୁଥିବା ଲୋକଙ୍କୁ ଦୟା କରନ୍ତି। ଗୀତ ସଂହିତା 103:13। ଜଣେ ମାତାର ପ୍ରେମ ହେଉଛି ସେହି ପ୍ରେମ ଯାହା ତାଙ୍କ ପିଲାକୁ ପ୍ରତିପୋଷଣ କରେ ଏବଂ ଯତ୍ନ ନିଏ। କିନ୍ତୁ ପିତାଙ୍କ ପ୍ରେମ ହେଉଛି ଏକ ପ୍ରେମ ଯାହା ନିଜ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ କଠିନ ପରିଶ୍ରମ କରେ, ପିଲାମାନଙ୍କୁ ଏକ ଉଚ୍ଚ ସ୍ଥିତିକୁ ଆଣିବା ପାଇଁ। ଏହି ଦୁଇ ପ୍ରକାରର ପ୍ରେମ ଜରୁରୀ। ଆମର ପ୍ରଭୁ ଯୀଶୁଙ୍କ ପ୍ରେମ, ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ଏବଂ ଯତ୍ନ ସାଂସାରିକ ପିତାଙ୍କ ପ୍ରେମଠାରୁ ମହାନ। ଯେତେବେଳେ ଆମେ ତାଙ୍କୁ ପିତା ବୋଲି ଡାକିବା, ତାଙ୍କୁ ହୃଦୟ ତରଳିଯାଏ। ତାଙ୍କୁ ଅବ୍ବା ପିତା ବୋଲି କହିବା ପାଇଁ ସେ ଆମକୁ ପୁତ୍ରତାର ଆତ୍ମା ଦେଇଛନ୍ତି। ଆମେ ତାଙ୍କୁ ସ୍ୱର୍ଗରେ ଆମର ପିତା ବୋଲି କହିଥାଉ ଏବଂ ତାଙ୍କର ସନ୍ତାନମାନଙ୍କର ଆବଶ୍ୟକତା ସେ ଜାଣନ୍ତି। ମୁଁ ଗଭୀର ଆଭାରୀ ଏବଂ ଈଶ୍ୱରଙ୍କୁ ବିନା ପରିମାପରେ ପ୍ରଶଂସା ଅର୍ପଣ କରୁଛି ସାଂସାରିକ ପିତାଙ୍କ ପାଇଁ ସେ ମୋତେ ଦେଇଛନ୍ତି। ସେ ମୋତେ ବହୁତ ଭଲ ପାଉଥିଲେ। ସେ ପରିତ୍ରାଣ ପାଇଲେ, ଅଭିଷିକ୍ତ ହେଲେ ଏବଂ ପ୍ରଭୁଙ୍କ ସେବାରେ ନିଷ୍ଠାପର ଭାବରେ କାର୍ଯ୍ୟ କଲେ। ସେ ଆମ ଯୁବା ଦିନରୁ ଆମକୁ ଭଲ ଆଚରଣରେ ବଢ଼ାଇଥିଲେ ଏବଂ ବହୁତ ଭଲ ଥିଲେ ଯେ ଆମେ ଭଲ ଅଧ୍ୟୟନ କରିବା ଏବଂ ଜୀବନରେ ଏକ ଭଲ ସ୍ଥିତି ହାସଲ କରିବା। ଏହା ଉପରେ ଧ୍ୟାନ କର। ଈଶ୍ୱର ଯିଏ ସାଂସାରିକ ପିତାଙ୍କ ହୃଦୟରେ ଏତେ ପ୍ରେମ ରଖିଥିଲେ, ତାଙ୍କ ହୃଦୟରେ କେତେ ପ୍ରେମ ରହିବା ଉଚିତ। ସେ ତୁମର ସମସ୍ତ ବିପଦ ଏବଂ ଅସୁବିଧା ଗୁଡ଼ିକର ଯତ୍ନ ନେବେ ଏବଂ ସେ ତୁମ ପାଇଁ ବହନ କରିବେ। ସେ ପ୍ରତିଜ୍ଞା କରିଛନ୍ତି ଯେ ତୁମ ବିରୋଧରେ ଗଠିତ କୌଣସି ଅସ୍ତ୍ର ସଫଳ ହେବ ନାହିଁ ଏବଂ ବିଚାରରେ ତୁମ ବିରୋଧରେ ଉଠୁଥିବା ପ୍ରତ୍ୟେକ ଜୀବକୁ ତୁମେ ନିନ୍ଦା କରିବ। ଯିଶାଇୟ 54:17 ପଦ। ଯେତେବେଳେ ଶତ୍ରୁ ବନ୍ୟା ପରି ଆସେ, ପ୍ରଭୁଙ୍କ ଆତ୍ମା ତାଙ୍କ ବିରୁଦ୍ଧରେ ଏକ ମାନଦଣ୍ଡ ଉଠାଇବେ। ସାଂସାରିକ ପିତାମାନେ ତାଙ୍କ ପିଲାମାନଙ୍କ ପାଇଁ ଭଲ ଶିକ୍ଷା ନିଶ୍ଚିତ କରିବାକୁ ବହୁତ ପରିଶ୍ରମ କରନ୍ତି। ସେମାନଙ୍କ ମଧ୍ୟରୁ କେତେକ ଦୈନିକ ମଜୁରୀରେ କାମ କରନ୍ତି, ଭୟଙ୍କର ଉତ୍ତାପରେ ଏତେ ପରିଶ୍ରମ କରନ୍ତି, ଭାରି ଭାର ବହନ କର ଏବଂ ସେମାନଙ୍କର ଅଳ୍ପ ରୋଜଗାର ସହିତ ସେମାନଙ୍କର ପିଲାମାନଙ୍କୁ ଯୋଗାଇ ଦିଅନ୍ତୁ। ଜଣେ ପିତା ଜାଣନ୍ତି ଯେ ପିଲାମାନେ ତାଙ୍କୁ ବୁଝନ୍ତି ନାହିଁ ଏବଂ ଧନ୍ୟବାଦ ଦେଉଥିଲେ ମଧ୍ୟ ତାଙ୍କ ପିଲାମାନଙ୍କୁ ଖାଇବାକୁ ଦେବା ତାଙ୍କର କର୍ତ୍ତବ୍ୟ। ଯୀଶୁ ଆମକୁ ପିତାଙ୍କ ପରି ଲାଳନ ପାଳନ କରନ୍ତି। ଥରେ ଯେତେବେଳେ ସେ ପ୍ରଚାର କଲେ, ସେ ସେହି ଲୋକମାନଙ୍କ ପ୍ରତି ଏତେ ଦୟାରେ ପରିପୂର୍ଣ୍ଣ ହେଲେ ଏବେ ଏବଂ ଭାବିଲେ ସେମାନେ ଫେରିବା ବାଟରେ କ୍ଳାନ୍ତ ହୋଇଯିବେ ଯଦି ସେମାନଙ୍କ ପାଖରେ ଖାଦ୍ୟ ନାହିଁ। ତେଣୁ ସେ ଏକ ବଡ଼ ଚମତ୍କାର ପ୍ରଦର୍ଶନ କରି 5000ରୁ ଅଧିକ ଲୋକଙ୍କୁ କେବଳ 5 ରୋଟି ଏବଂ 2ଟି ମାଛ ଖାଇବାକୁ ଦେଲେ। ଏପରି ସ୍ନେହୀ ଈଶ୍ୱର ତୁମକୁ ପୋଷଣ କରିବେ ନାହିଁ ଏବଂ ତୁମର ସମସ୍ତ ଆବଶ୍ୟକତାର ଯତ୍ନ ନେବେ କି? ସେ କ'ଣ ବନ୍ୟ ପକ୍ଷୀ ଓ ପଶୁମାନଙ୍କୁ ପୋଷଣ ଓ ଖାଇବାକୁ ଦିଅନ୍ତି? ତାଙ୍କର ପିତାଙ୍କ ପ୍ରେମ ହେତୁ ସେ ତୁମ ପାଇଁ କ୍ରୁଶ ବହନ କରି କାଲବରୀକୁ ଯାଇଥିଲେ। ସେ ତୁମର ଦଣ୍ଡ ଗ୍ରହଣ କଲେ ଏବଂ ତୁମ ପାଇଁ ଦଣ୍ଡ ଭୋଗିଲେ। ଈଶ୍ୱରଙ୍କ ସନ୍ତାନ, ସେ ଆପଣଙ୍କୁ ସ୍ୱାଧୀନତା, ଶାନ୍ତି ଏବଂ ସୁଖ ପ୍ରଦାନ କରିବେ। ଅଧିକ ଧ୍ୟାନ କରିବା ପାଇଁ ସିଫନୀୟ 3:17 ପଦ। ପ୍ରଭୁ ତୁମମାନଙ୍କ ମଧ୍ୟରେ ପ୍ରଭୁ ପରମେଶ୍ୱର ରକ୍ଷା କରିବେ। ସେ ଆନନ୍ଦରେ ତୁମ ଉପରେ ଆନନ୍ଦ କରିବେ। ସେ ନିଜ ପ୍ରେମ ଦ୍ୱାରା ତୁମକୁ ଶାନ୍ତି କରିବେ, ଗୀତ ଗାଇ ତୁମ ଉପରେ ଆନନ୍ଦ କରିବେ। ପ୍ରଭୁ ଏ ବାକ୍ୟରେ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।